ଆପଣଙ୍କୁ ଗୋଟେ ଟିପ୍ ୱିଥ୍ ସୁନିଲ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା, ତାରାଶ୍ରୀ ଇନ୍ଫ୍ରା ପ୍ରାଇଭେଟ୍ ଲିମିଟେଡ଼ ପୁରୀ ତରଫରୁ ଆପଣଙ୍କର ସବୁ ରିକ୍ୱାରମେଣ୍ଟ ଅଛି। ଦେଖନ୍ତୁ, ଯିଏ ହେଉଛି ଗୋଟେ ଲିଡ଼ିଂ ଇନ୍ଫ୍ରା ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ। ଦେଖନ୍ତୁ, ତାର ଏସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଫାର୍ଷ୍ଟ ହେଉଛି ଆପଣଙ୍କର ଏକାଉଣ୍ଟାଣ୍ଟ ପାଇଁ ରହୁଛି ଗୋଟେ ପୋଷ୍ଟ, ଏକାଉଣ୍ଟାଣ୍ଟ କମ୍ ଅଫିସ୍ ମ୍ୟାନେଜର ପାଇଁ ରହୁଛି ଗୋଟେ ପୋଷ୍ଟ। ୟା ପାଇଁ ଆପଣଙ୍କର ଆଡିକ୍ୱେଟ୍ ନଲେଜ୍ ଇନ୍ ଏକାଉଣ୍ଟସ୍ ଆଣ୍ଡ ହାଭିଂ କାପାସିଟି ଟୁ ହ୍ୟାଣ୍ଡେଲ୍ ଅଫିସ୍, ଏହିସବୁ ନଲେଜ୍ ଆପଣଙ୍କ ପାଖରେ ଥିବା ଦରକାର, ଏହିସବୁ ସ୍କିଲ୍ ଆପଣଙ୍କ ପାଖରେ ଥିବା ଦରକାର, ଯାହାର କି ଦରମା ରହିବ 10,000-15,000 ଟଙ୍କା ପର୍ ମନ୍ଥ। ତା'ପରେ ଦେଖନ୍ତୁ, ଅଛି TIPL ଅପରେଟର ପାଇଁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହୁଛି 2 ପୋଷ୍ଟ। ୟା ପାଇଁ ଆପଣଙ୍କର ପ୍ରଫିସିଏନ୍ସି ଇନ୍ ଓଡ଼ିଆ, ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜ୍, ହାଭିଂ ଗୁଡ୍ ନଲେଜ୍ ଇନ୍ ଇଂଲିଶ। ତ ସିରିଏଲ୍ ନମ୍ବର 2 ପାଇଁ ଆପଣଙ୍କର ଦରମା ରହିବ 10,000-12,000 ଟଙ୍କା ପର୍ ମନ୍ଥ। ତା'ପରେ ଦେଖନ୍ତୁ, ଅଛି ସିରିଏଲ୍ ନମ୍ବର 3ରେ ଅଛି ଆପଣଙ୍କର DTP କମ୍ ମେପ୍ ଡେଭଲପମେଣ୍ଟ ଡେଭଲପର ପାଇଁ ଅଛି 2 ପୋଷ୍ଟ। ୟା ପାଇଁ ଆପଣଙ୍କର ଏସବୁ ସ୍କିଲ୍ ଆପଣଙ୍କ ପାଖରେ ଥିବା ଦରକାର, ପ୍ରଫିସିଏନ୍ସି ଇନ୍ ଓଡ଼ିଆ, ହିନ୍ଦୀ ଏବଂ ଇଂଲିଶ, ତା ସହିତ ଆପଣଙ୍କର ଗୁଡ୍ ନଲେଜ୍ ଥିବା ଦରକାର ଇଂଲିଶରେ। ୟାର ଦରମା ରହିବ 10,000-15,000 ଟଙ୍କା ପର୍ ମନ୍ଥ। ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ତ ଯେଉଁମାନେ ବି ଏସବୁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ ଅଛି ତା'ର 2 ନମ୍ବର, ଏଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ 7978-762715 ଏବଂ ଆଉ ଗୋଟେ ନମ୍ବର ରହୁଛି 7327-859162। ଏଇ 2 ନମ୍ବର ଆପଣ ଯୋଗାଯୋଗ କରିପାରିବେ ଏବଂ ଏଇଠି ଅଛି ତା'ର ଅଫିସର ଆଡ୍ରେସ୍, ସେଇ ଅଫିସର ଆଡ୍ରେସ୍କୁ ଯାଇକି ମଧ୍ୟ ଆପଣ ସାକ୍ଷାତକାର ମଧ୍ୟ ଦେଇପାରିବେ। ତାରାଶ୍ରୀ ଇନ୍ଫ୍ରା ପ୍ରାଇଭେଟ୍ ଲିମିଟେଡ଼, 8 ତଳମାଲି ସାହି, ନିୟର ଦେୱାନ ବଗିଚା, ପୁରୀ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ, ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନିଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।